ମୁଁ ଶୁଣୁଛି କାଳେ ଓଡ଼ିଶା ବାହାରେ ବି ଯାଉଛୁ ଜଲେବି କାମ କରିବା ପାଇଁ। ଓଡ଼ିଶା ବାହାରକୁ ବି ଯାଉଛୁ। କୋଉ ଜାଗା? କଲିକତା, ରାୟଗଡ଼, ସମ୍ବଲପୁର ଯାଇଛୁ, ମାନେ ଏଠିକି ଆମର ଆନ୍ଧ୍ରା ବି ଯାଇଛୁ। ଆନ୍ଧ୍ର ବି ଯାଇଛୁ? ବାବା, ବହୁତ ବଡ଼ ବଡ଼ ଜାଗାରେ କାମ କରିକି ଆଇଛୁ। ହଁ। ପଇସା କ'ଣ କେମିତି ସବୁ ଦିଅନ୍ତି? ପଇସା ସବୁ ଆମର ସବୁ ଇଏ ପ୍ଲେଟ୍ ସିଷ୍ଟମ୍। ଜଲେବି ଫଲେବି ହେଲେ କିଲୋ ଗୋଟେ ପ୍ଲେଟ୍ କେତେଟା ରହୁଛି? ପାମ୍ପଡ଼ି ଚାଟ ଗୋଟେ ପ୍ଲେଟ୍ରେ ରହିବ 6 ପିସ୍ ପାମ୍ପଡ଼ି ରହିବ, ମସଲା ରହିବ ହେଲା, ମସଲା ରହିବ, ତା ଭିତରେ ଦହି ଫହି ତାର ଯାହା ଟମାଟୋ ସସ୍, ଚିଲି ସସ୍ ଯାହା ତୋର ଡେଲି ଗୁପଚୁପ ବେପାର ବି ଅଛି ନା କି? ଗୁପଚୁପ ବି ଲଗେଇଛ? ଆଚ୍ଛା। ଯେଉଁ ଜଲେବି ଯେଉଁ କହୁଛୁ ପ୍ଲେଟ୍ ସିଷ୍ଟମ୍ କେତେ ନା କ'ଣ? ଜଲେବି ପ୍ଲେଟ୍ ନୁହଁ, ସେ କେଜି ହିସାବ। କେଜି ହିସାବ? ଜଲେବି କେଜି ହିସାବ। ନା ଯୋଉଠି ପାଟି ଯାଉଛୁ ସେଠି ଯେଉଁ ଜଲେବି ଦେଉଛୁ ଗୋଟେ ପ୍ଲେଟ୍ କେତେ ଟଙ୍କା ଦେଉଛୁ? ତା ରେଟ୍ କେମିତି କ'ଣ? ସେମିତି ପ୍ଲେଟ୍ ସିଷ୍ଟମ୍ ନୁହଁ। ଆଚ୍ଛା। ଜଲେବିଟା ତାଙ୍କର ବର୍ଫିଟା ଭଳିଆ ଲାଗିବ, ସେ ତାଙ୍କର ଯିଏ ଯେତେ ଖାଇପାରିଲା, ପ୍ଲେଟ୍ ନାହିଁ। ଜଲେବି ମିସ୍ତ୍ରୀ ଭାବରେ ଫେମସ୍ ନା କି?